ଅଜାନା ରେ ଅଜାର ପେଟ ଫୁଲି ଗଲାନି ସାଉଣ୍ଡ ରେ କିସ କହୁଛୁ କି ରେ ବାପା? ହଁ ତତେ କହୁଛି ତୋର ଫାସିଗୁଡା ମାଡ଼ ଯାଇନି କି ଆହୁରି? ମାଟ କେମିତି ପଇସା ଦେଇକି ସିନା ସିଲଟା ନେଇ ଯାଇଥିଲ ଏଡି ଫାସିଗୁଡାର ମାଇକିନାର ଲାଙ୍ଗା ବିକିକିରି ନାଚ ଖେଳିছে। ଫାସିଗୁଡାରେ କେମିତିକା ମାଡ କହିଡି ଅଡିଏନ୍ସ କହିଲେ ନା କଣ ଭାଇ? ଫାସିଗୁଡାରେ ଲୁଙ୍ଗି ଚଟି ବିକିକି ନାଚ କରୁছে। ହଁ ନା ଭାଇ ତାରି ହେଇଯାଅ। ଏଡି ପଇସାର ଗରମ ଦେଖେନା ପଇସାର ଗରମ ଦେଖେନା ଶଳା କୁଆଡୁ ଉଠିକି ଆଇଛ 5 ଦିନ ପର୍ଯ୍ୟନ୍ତ ଖେଳିବୁ ତମକୁ ଭିକାରୀ କରିକି ଛାଡ଼ିବୁ। ସେ ପଡା ପଡା ସେ ଖାଇକି ପଡିଲା ତାকে ଖାଇବା ନାହିଁ ଆଉ କଣ କରିବ? ଶୁଣେ ଶୁଣେ ଡାଲମା ଭାତ ଖାଇକି ଯାଉଛେ। ୟାଡେ ଶୁଣେ ଅଜା ୟାଡେ ଶୁଣେ ରେ ସବୁ ଖାଇଦେଲା ପଡା ୟାଡେ ଶୁଣେ ରେ ଆବୁଲ ବାୟା ଗଞ୍ଜାଇ ଛିକି ଦଉଛୁ ନା କିସ ଶଳା ଭଡ ଭଡ ଗାଉଛୁ କହିଲେ ଶୁଣେ ରୋଷେଇ କଣ? ତମେ ଯଦି ଜିତିବ ସତ କଥା କହୁଛି ତମେ ଯଦି ଜିତିବ କିଛି ଲାଭ ହଉନି ଯଦି ଜିଉରା ଜିତିଲା ଟମାଟୋ କେଜି 2 ଟଙ୍କା ବାଇଗଣ କେଜି 3 ଟଙ୍କା ଅଫର ପୁରା ଅଫର ଅଛି ବୁଝିଲ ନାଇଁ ଆଉ କାଲି ଟିକେ ଅଡିଏନ୍ସ ଜାଣିଦେବ ତମେ କେମିତିକା ଜିତିଲ ସବୁଠି ପଇସା ଗରମ ଚାଲିବ ତମର ଏଠି ଆଜି ପଇସାର ଆଘାତରେ ଇଏ ଛଡେଇବୁ ତୁ ସେ ଚୁଲୁବୁଲି ଗୁଡା ଖାଲି ହେଇଯାଉ ଛାଡେ ଏଠି କମିଟି ମାନଙ୍କର ଖାତାରେ ତମ ନାଁ ଏଣ୍ଟ୍ରି ପଡିଗଲାନି କେତେବେଳେ ବକ୍ସ ଦିଟା ଉଲ୍ଲେଇ ଦେଲ କି ରେ ଦମ ଥିଲା ତ ବକ୍ସ କଣ ଠିଆ କଲନି ଉଲ୍ଲେଇ ଦେଲ କି ବେ ଚାଲ କରିକି ବକ୍ସ ଉଲ୍ଲେଇ ଦିଅ ଆଗେ କାନ ଫାଟିଯିବ ଲୋକର ଏଟା ତ ମୁଁ ପ୍ଲାନ୍ ହଉଛି ଦେଖିବୁ ଦିଟା ବକ୍ସ ଗଲା ଗୋଟେ ସାଡେ ଉଠି ପଡିବ ସାଉଣ୍ଡ ନା ଜାଣିଛୁ ନା ରଥ ସାଉଣ୍ଡ ରେ ଚକ ଗଡିଲେ 12 ହାତ ଘରେ ପଇଯିବ ମହାରଣାର ଅଣ ମାରିଗଲା ମହାରଣାର ମାଛ ଅଣ କରିଦେଲୁନୁ ସାଉଣ୍ଡ ନାହିଁ ସାଉଣ୍ଡ ଧପ ଧପ ଶୁଣ ପଏଣ୍ଟ ବାଇ ପଏଣ୍ଟ ଭାଇ ଅକାତ କଥା ବୋଲେ କାହାର ଅକାତ କିଏ ଛାଡିବନି ତୁ କୁଆଡେ ଆଇଛୁ ରେ ତୋ ପାଖରେ ବାଡେଇ କାଲେ 10 ଟଙ୍କା ମାରିବ ନା ପଇସା ଧାଇ ପଳେଇ ଆଇଛୁ ବାଡେଇଲେ ତତେ 10 ଟଙ୍କା ତୋ ପକେଟରୁ ମାରିବ ଭାଇ ତାଳି ମାର ତତେ ବାଡେଇଲେ 10 ଟଙ୍କା ବାହାରିବନି ତୁ ଟଙ୍କା 1500 କୁ ଧାଇ ଆଇଛୁ କାଣ ରେ ବାପା ଟିକ ପଏଣ୍ଟ ରେ ଚିକେନ ବିରିୟାନୀ ବାଡେଇଲେ ଆଇଲେ ଆହୁରି ପଇସା ଏତିକି ବଳକ ଅଛି ଦେଖୁଛୁ ନା ଦେଖ ଲୋକ ତ ଦେବେ ଆଉ ମୁଁ ବନ୍ଧ ପକାଇଛି ବେଲେ ମାଛ ମୋର ଆଗେ ଗଡିବ ତୋର ସବୁ ଶଙ୍ଖ ଗଡି ଶାମୁକା ଗଡି ବାହାରିବ ତମର ଅକାତ ଆମ ସହିତ ଲାଗିବାର 5 ଦିନ ହେଲେ 5 ଦିନ ନାଚ ଖେଳିବ ମୁତେଇକି ଛାଡିବ ଆଉ ଥରେ ଲକ୍ଷ୍ମୀ ବସରେ ବସିକି ପଳା ତୁ ତ ଏକା ଘୁଷି ହଉଛୁ ଫାସିଗୁଡା ମାଡ ତୁ ବୁଲି ପାରୁନୁ ତତେ ରାତ୍ର ନିଦ ହଉନି ଯେ ମାଡ ଖାଇଛି ନା ଜାଣିଛୁ ନା ବେଖାତ୍ରିଆ ଝିଉରା ତମ ଅନାନିଆ ହେଲେ ଆମେ ବେଖାତ୍ରିଆ ଭଳିଆ ମାଡି ପଡିବୁ ଛାଡିବାର ନାହିଁ ତମର ଏଠି ଯୋଉ ଓ ମା ନିଆ ନେଇକିରେ ଓଡାକୁ କଟିଗଲା ତମର ଖାଲି ମାନିଆ ଏକା ଆଜିର ମାଟିରେ ଓଡାକୁ ଆମେ କାଟିଦେଲୁ ତମେ ମାନିଆ ପାନିଆ ଆମ୍ବୁଲ ବାଇଆ ଏଇ ଜାଗା ଏକା ସବୁ ଗୋଟେ ଲାଗିଲୁ ଲଗେଇ
ପାଞ୍ଚ କିଆ ଗୌଡ଼ଗାଁର ଲୋକ ତମେ କିସଣା କରିବ ରେ କିସ କରିବ ଲୋକ କହୁଛନ୍ତି ଏଇଟା ଛାନ ଲାଗିବୁ କି ଲାଗିବ କି ଗରମ ହେଇଗଲା ତତେ ଗରମ ହେଇଗଲା ଷୋଳ ଷୋଳ ଅଠା ପିଉନ ରାତିରେ ସେମାନେ ବୋଲୁଛନ୍ତି ଗୌଡ଼ଗାଁର ରାତିରେ ଗଲେ ବାପା ରାତି ଅଧରେ ଘରେ ପଇଯାଉଛି ଆଜ୍ଞା କଣ ଲାଗା ଆମେ ଷଣ୍ଢ ପରରେ ଜିଉରା ଷଣ୍ଢରେ ପୁଅ ଆମକୁ ମେଲେ ପଡୁଛି ଦାଣ୍ଡ ଏ ବାପା ଉତ୍ତୁପତିଆ ତମର ଉତ୍ତୁପତିଆ ଅଛି ଛଡେଇବାଲା ଛଡେଇ ଲାଗିଛ ଭାଇମାନେ ଆଉ ଭାଇ ମାନେ ନାଇଁ ଦେଖେ ଓଡିଆଛି କେମିତି ତାଳି ମାରିବ ଭାଇ ଟିକେ ହେଇଯାଉ ତୁ ଖାଲି ଓଡିଆ କା କରୁଛୁ ତୋର ଟର୍ନ ବସେଇ ଦିବି ଆମେ ଛେକିରୁ ଆଉ ଦେଖିବୁ କି ଆଉନ କାଲି କି ଆପଣିଆ ବନ୍ଧଡର ବଢିଆ ମୁଁ ହେଲେ 4 ଦିନ ହେଲା ନାଟ ଖେଳି ଖେଳି ଘରକୁ ଯାଇନି ଓ ତୁ ତ ଆଇକି ରହିଛି ରାମ୍ପି ପକେଇବି ଏକାଥରେ ଆଉ କାଲି କି କାଢୁ ନା ରେଟ୍ ହେଲେ କାଢୁ ବାସି ମାଉସ କିଆ ତମେ କି ଦେଖିବ ରେ କାନରେ ତୋର ରେଟ୍ ନାହିଁ ଚିକେନ ପକୋଡା ଆଜି ଖାଇକି ଯିବୁ ଆଜି କାରିଆ ହେଇଯାଇଛି ତୋର ଦେଖୁଛୁ ନା କେତେ ପଇସା ମିଳୁଛି ତତେ ଦେଖେଇ ଦେଖେଇ ତ ମାରିଦେବି ରେ ଆଉ ଅଣ୍ଡା ବସିଛି ଏତିକି ଇଜ୍ଜତ ଆମର ଗାଁରେ ଲୋକ ପୂଜ ଖାଇକି ଦବୁ ତମର ଲୋକ ଖାଇକି ମାନେ ଏପଟେ ଆଇକି ଡାଲ ଭାତ ଖାଇକି ଯାଉଛ ଗୋଟେ ପଏଣ୍ଟ କହିଲି ପରା ରେ ତମ ସମସ୍ତିକି ଖାଲି ମେଞ୍ଜର ଖର୍ଚ୍ଚ କରିଛି ସିନା ସମସ୍ତିକି ବାଡେଇଲେ ଟଙ୍କା 500 ବାହାରିବନି ବୁଝୁଛୁ ନା ନାଇଁ ବାଡିବୁ ବୋଲେ ଖାଲି 5 ଟଙ୍କା ନୋଟ ଏକା ପଇସା ଉଡିବ ବୁଝୁଛୁ ନା ନାଇଁ ପଇସା ତୁ ତ ଉଡେଇ ପାରୁନ ଆଉ ଲୋକ ଉଡେଇଲେ କି ହବ ତୋର କେତିକି ପାୱାର ଅଛି ଦେଖା କାଳେ ବକ ବକ ହଉଛୁ ନହେଲେ ବକ ବକ ନାହିଁ ଏମିତି ଗୋଟେ ମନ୍ତ୍ର ଫୁଙ୍କିବି ତୋ ସାର୍ଟଟା ଉପର ପଳେଇବ ପ୍ୟାଣ୍ଟଟା ତଳକୁ ଖସି ପଡିବ ଫୁଙ୍କିବ ଭିତର ଚଟି ହେଲେ ବାହାରକୁ ପଳେଇବ ଫୁଙ୍କେ ଫୁଙ୍କେ ମୋର ଟିକେ କୁଣ୍ଡେଇଲା ଫୁଙ୍କେ ତୁ ଆମ୍ବୁଲ ଚାରୁ ପିଏ ତୋ ଟୋନ ପଡିଗଲା ଆମ୍ବୁଲ ଚାରୁ ପିଏ ଡିଷ୍ଟର୍ବ ନାହିଁ ପଇସା ମାଇଲେ ଆଉ ଡିଷ୍ଟର୍ବ ନାହିଁ ବେ ଚୁପ୍ ଛକା ବାଉଳିଆ ନା ରାତି ଅଜା ମୁଁ ଗୋଟେ ଫକିବି କି ଫୁକ ଅଜା ଟିକେ ଫୁକ ତାକୁ ରାଗୁନା ରାଗୁନା ତତେ 20 ଟଙ୍କା ଦେବି ଚା ପାଣି ଖାଇବୁ ତୁ ଇଆଡେ ତତେ 100 ଟଙ୍କା ବିରିୟାନୀ ଖାଇବୁ ଅନାନି ମୁଁ ଫକିବି କି କହ ଯେତିକି ନାହିଁ ସବୁ ଚିଉରା ବାଲା ତତେ ଆଜ୍ଞା ବସିବାନେ ଛୁଆକୁ ନାହିଁ ଦେଖା ଦେଖା ଏଣକେ ପଇସା ଦେଲେ ଆଇଛ ଆମେ ସେଟା ନାହିଁ ତାଳି ପିଟି ବାଲା ପଇସାରେ ବୁଦ୍ଧି ହେଇଯିବ ଯା ଭିକ ମାଗେ ଟିକେ ପଣି ଛକରେ ଭିକ ମାଗେ ଯାଇ ତୋରା ସବୁ କରୁ ମାଗିଲେ ଦେବି ସିନା ଆଖି ପକଉନୁ ହେଲା You nonsense village people ଯୋଉରା ପଡୁ କିଆ ତତେ କହିଲି ଖରାପ ରେ ଇଂଲିଶ କାଢିବୁନୁ ଅଷ୍ଟମ କ୍ଲାସ ରୁ ଇଂଲିଶ ଫିଲ୍ମ ଦେଖୁଛି ରେ ପୁଅ ହଁ Who are you? Who are you Patla Who are you? Who are you Patla This is my order Bandicament Pastor. You are a village people ଇଂଲିଶ ଗାଡି ବୋଲା ପୋ ତତେ କହିଥିଲି ନା ପରଦିନେ 64 କଳାରେ ପରିପୂର୍ଣ୍ଣ ଚୌଷଠି କେତେ ଗ୍ଲାସ ପାଣି ଆରେ ଆଜି ତୁ କେତିକି କଳା କାଢିବୁ ମୁଁ ହେଲେ ଦେଖିବି ର ପଇସା ମିଳୁଛି ଟେନସନ କର डिप्लोमा स्टूडेंट बापा मैट्रिक फेल ऑटो मैट्रिक फेल आए मैं डिप्लोमा स्टूडेंट ଏଡି ଏବେ ଜଣ ଆଇଲା ଆମର ଉକ୍ତ ଗ୍ରାମର ସୁଶାନ୍ତ ଭାଇ ମତେ 20 ଟଙ୍କା ଦେଲା ତତେ ମତେ ଭାଳ ଦେଲା चप्पल छिड़ी जाती नहीं कि सिलाई पका आपेया मजा ତାକୁ କିଏ ଦେଲା ताको किए बड़े भिकाटा भिक मागुला ମୁଁ କହିଲା ମତେ ତତେ ଶୁଣିବାକୁ କିଏ କାନୁ ମରୁ ଗାଈ किस कौच की पोला पर कौच दम अछि जा किस कौच का ईश्वर कहले तोर निशा ना घर को बड़ा जा आ लगेबिया तू କହିଲୁ ଡାଇଲଗ ମୁଁ କହୁଛି ଶୁଣେ तो रायमन परिरा डाले कहबो टिट्टो रायमन परिरा होले सुबिबार दरकार हां रायमन परिरा डाले कहबो टिट्टो रायमन परिरा सुबिबार अछि दम अछि तो टिके चेंज नाही टिट्टो रायमन परिरा होले कहबार दम थिले कहबो
କ ରାଇମଣ୍ଡ ପରିବା ଡାଲ କହିବୁରା କାଏ କ ଶୁଣେ କେମିତି ଆଉ ହବନି ବାବା